ନିଶ୍ୱାସ ମାଗୁଛି ଜୀବନର ଆୟୁ, ବିଶ୍ୱାସ ଦେଉଛି ବିଷ। ନିଶ୍ୱାସ ମାଗୁଛି ଜୀବନର ଆୟୁ, ବିଶ୍ୱାସ ଦେଉଛି ବିଷ। ଲମ୍ବା ରାସ୍ତା ଯଦି ଅଧା ବାଟେ ସରେ, ଆୟୁଷର କିବା ଦୋଷ। ଲମ୍ବା ରାସ୍ତା ଯଦି ଅଧା ବାଟେ ସରେ, ଆୟୁଷର କିବା ଦୋଷ। ଯଦି ଆପଣଙ୍କୁ କେହି କିଛି ମାଗେ ତ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ ଯେ ସେ ଆପଣଙ୍କୁ ଦେବା ବାଲା ଭିତରେ ରଖିଛନ୍ତି, ମାଗିବା ବାଲାଙ୍କ ଭିତରେ ନୁହେଁ। ଭୁଲ ନିଲମ୍ବନ ନୁହେଁ କି ତାର ସ୍ୱାଦ ପିତା ଅଟେ। ସ୍ୱାର୍ଥ ତ ଜିଭର ଅଟେ କି ତାକୁ କେବଳ ମିଠା ହିଁ ଦରକାର। କେଉଁ କର୍ମର ଏମ୍ କଦାପି ଖରାପ ବା ଭୁଲ ହୋଇନଥାଏ, ସେହି କର୍ମ କରିବା ସର୍ବଦା ଉଚିତ ହିଁ ହୋଇଥାଏ। ଯଦି ଆମ କଥାଟି ଆପଣଙ୍କ ହୃଦୟକୁ ସତରେ ଛୁଇଁଥାଏ, ତେବେ ଏହି ମୁହୂର୍ତ୍ତରେ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।